ଆପଣ ପଚାରନ୍ତୁ ଯେଉଁଟା ବିଷୟ ଦେଇବ ମୁଁ ସେମିତି କିଛି ପଚାରିନି। ଆଜି ଆମେ ପବିତ୍ର ଜନ୍ମ ମାଟିରେ ଯିଏକି ପୂଜ୍ୟ ପୂଜକ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ତାଙ୍କର ଏଇ ଜନ୍ମ ମାଟି ନିଜର ଷଠି ଘର ବାସସ୍ଥାନ ଶୟନ କକ୍ଷ ଏଇଠି ଆମେ ଆଜି ପହଞ୍ଚିଛୁ। ଯିଏକି ଆଉ ଜଣେ ପୂଜ୍ୟ ଏବେ ବି ଗୋପବନ୍ଧୁଙ୍କର ରକ୍ତର ନିଜେ ଅଛନ୍ତି, ସେ ହିଁ ତାଙ୍କର ନାତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଦାସ ମହୋଦୟ ବରେଣ୍ୟ ଆଜି ଏଇଠି ତାଙ୍କ ପାଖରେ ଆମେ ପହଞ୍ଚିଛୁ। ତାଙ୍କୁ କିଛି ପଚାରିବା ପୂର୍ବରୁ ଆମ ସାଙ୍ଗରେ ଅଛନ୍ତି ଜଣେ ସମାଜସେବୀ ସୁଦର୍ଶନ ଜେନା, ସିଏ ଯିଏ ତାଙ୍କୁ କିଛି ଆଜି କିଛି ମୁହୂର୍ତ୍ତ ଆଳାପ ତାଙ୍କ ସହିତ କରିବେ। ମୁଁ ଏତିକି ଏବେ ସୁଦର୍ଶନ ଜେନାକୁ କିଛି କହୁଛି ଯେ ସେଇ ବରେଣ୍ୟ ଅତିଥିଙ୍କ ସହିତ କିଛି ସମୟ ଆଳାପ କରନ୍ତୁ। ଆଜି ପବିତ୍ର ଦିବସରେ ଓଡ଼ିଶାର ଆରାଧ୍ୟ ଦେବତା 4.5 ଯେ ମୌରମଣି ପ୍ରଭୁ ଜଗନ୍ନାଥଙ୍କର ଗୁଣ୍ଡିଚା ପର୍ବରେ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମସ୍ଥିତ ଉତ୍କଳମଣି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠରେ କିଛି ସମୟ ବୁଲିଲା ପରେ ଆମର ଆଜି ସୌଭାଗ୍ୟ ଆମେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଯିଏ ରକ୍ତର ସମ୍ପର୍କୀୟ ନାତି ତାଙ୍କ ପାଖରେ ପହଞ୍ଚି ପାରୁଛୁ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଦାସ। ଆମର ଏଇଟା ସୌଭାଗ୍ୟର କଥା। ନମସ୍କାର କରୁଛି ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ। ଆପଣଙ୍କ ସାଙ୍ଗରେ ମିଶିଲା ପରେ ଆମକୁ ଗୋଟେ ଅଲଗା ଟାଇପ୍ର ଲାଗୁଛି, ଏ ଅନୁଭବ ହେଉଛି। ଏଠି ତ ଆମେ ଦେଖିଲୁ କାଲି ଥିଲା 97ତମ ଶ୍ରାଦ୍ଧବାର୍ଷିକ ଉତ୍ସବ। ये जो श्राद्धवार्षिक उत्सव कहीं आम तो सौभाग्य ना आज आम आसी पहुँचु जहाँ भी हो परदिन आसी पहुँचु आप दर्शन पाइछु कहीं कि प्रकार ये माने श्राद्धवार्षिक कौन कार्यक्रम अनुष्ठित होता केमी समागम था। नमस्कार। गोपबंधुଙ୍କର କାଲି 97ତମ ଶ୍ରାଦ୍ଧବାର୍ଷିକ ପାଳନ କରାଯାଇଛି। ତାହା ଗୋପବନ୍ଧୁ ସ୍ମୃତି ପରିଷଦ ସୁଆଣ୍ଡ ଦ୍ୱାରା ପରିଚାଳିତ ହେଉଥିଲା। ତାଙ୍କର ସଭାପତି ଥିଲେ ଧୀରେନ୍ଦ୍ରନାଥ ଦାସ। ଆମେ ସବୁ ସହଯୋଗ କରୁଥିଲୁ, ଯେହେତୁ ସେ ଧୀରେନ୍ଦ୍ରନାଥ ଦାସ ବି ଗୋପବନ୍ଧୁଙ୍କ ନାତି। ଆମେ କାଲିର କାର୍ଯ୍ୟକ୍ରମ ଥିଲା ଗୋପବନ୍ଧୁଙ୍କ ମୃତ୍ୟୁ ଦିବସରେ ତିଳତର୍ପଣ, ଶ୍ରାଦ୍ଧ ଆଉ କିଛି ଗୋପବନ୍ଧୁଙ୍କ ଉପରେ ଆଲୋଚନା ଯାହା ହେବା କଥା ତାହା କାଲି ହୋଇସାରିଛି। ପ୍ରବଳ ଜନସମାଗମ ମଧ୍ୟରେ ଗୋପବନ୍ଧୁଙ୍କର ଶ୍ରାଦ୍ଧବାର୍ଷିକୀ 97ତମ ଶ୍ରାଦ୍ଧବାର୍ଷିକୀ ଝିପିଝିପି ବର୍ଷା ମଧ୍ୟରେ ପାଳିତ ହୋଇଥିଲା। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକମାନେ, ବ୍ଲକ ଅଫିସରମାନେ, ଅନ୍ୟାନ୍ୟ ଅଫିସରମାନେ ମଧ୍ୟ ଯୋଗ ଦେଇଥିଲେ। मुझे कहना चाहिए काली जो कार्यक्रम होता आम मैंने भी देखा पाऊँ जाना पाऊँ जब भी पंडित उत्कलमणि गोपबंधु दास जन्म जयंती पालन कराए किसी सरकारी स्तर विभिन्न प्रकार कार्यक्रम भी आगु आयोजन कराई अनुपात में काली जो श्राद्धवार्षिक थिला आप जो स्मृति संसद अच्छी से आयोजन करते पिला करेंगे ये महान व्यक्तित्व को गाँव से जो मैंने गोटे भाग्यर विषय आपण निजक वंशज बोली केते गर्व अनुभव कर हृदय भल पाऊँ गोपबंधुଙ୍କ परी पुण्यात्मा ଆଉ ତ ଦ୍ୱିତୀୟ ଥର ଜନ୍ମ ହେବାର ଆଶା ନାହିଁ।
ସେ ଯେତିକି ଦିନ ବଞ୍ଚିଥିଲେ ସ୍ୱଳ୍ପ ସମୟ 1877 ଅକ୍ଟୋବର 9 1928 ଜୁନ୍ 17 ତାରିଖ ବାଲ୍ୟକ ଉତ୍ସବ। କାଲି ସେହି ନେତ୍ର ଉତ୍ସବ ଗୋପବନ୍ଧୁ ନେତ୍ର ଉତ୍ସବରେ ଗୋପବନ୍ଧୁଙ୍କର ଶ୍ରାଦ୍ଧ ଦିବସ ପାଳିତ ହେଉଥିଲା। ଆଉ ସେ ଶ୍ରାଦ୍ଧ ଉତ୍ସବକୁ ଦେଖିଲେ ମନେ ହେବ ଗୋପବନ୍ଧୁ 1928 ମସିହାରେ ଦେହାନ୍ତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ଲୋକପ୍ରିୟତା ବେଳକୁ ବେଳ ବଢ଼ି ବଢ଼ି ଚାଲିଛି, କମ୍ ନାହିଁ। କାଲି ଶ୍ରାଦ୍ଧବାର୍ଷିକକୁ ଯିଏ ଦେଖିବ ସେ ନିଶ୍ଚିତ ଅନୁଭବ କରିପାରିବ ଯେ ଗୋପବନ୍ଧୁଙ୍କୁ କେମିତି ଲୋକମାନେ ଭଲ ପାଆନ୍ତି, ସଦାବେଳେ ଅର୍ପଣ କରୁଛନ୍ତି, ବିଭିନ୍ନ ପ୍ରକାର ଭାବରେ ସମ୍ମାନିତ କରୁଛନ୍ତି, ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରୁଛନ୍ତି। ମୁଁ ଏଠି ଟିକେ କହିବି ଆଜ୍ଞା, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ବ୍ୟକ୍ତି ନଥିଲେ, ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ଆମେ ପାଠ ମାଧ୍ୟମରେ ପଢ଼ିଥିଲୁ ଯା, କିନ୍ତୁ ଆମେ ଆପଣଙ୍କ ସହିତ କରିବାକୁ ଆପଣଙ୍କର ଯେଉଁ ଭାବାବେଗକୁ ଆମେ ବି ଅନୁଭବ କରିପାରିଛୁ। ମୁଁ ବି ନିଜେ ଏ କଥାଟା କହିଲା ବେଳକୁ ମୋର ଦେହ ମାନେ ଶିହରଣ ହେଉଛି, ଅଲଗା ଟାଇପ୍ର ଟିକେ ମୋତେ ଲାଗୁଛି। ବହୁତ ଆମେ ଆସି ବୁଲିଲା ପରେ ଏଠି ଅନୁଭବ କଲୁ ତାଙ୍କର ଗୋପବନ୍ଧୁଙ୍କର ଯେଉଁଠି ବ୍ୟବହାର କରୁଥିଲେ ଷଠି ଘର, ଶୟନ କକ୍ଷ, କୋଠ ଘର, ଢିକି ଶାଳ, ହାଣ୍ଡି ଶାଳ, ଯେତେ ସବୁ ସରକାରଙ୍କ ତରଫରୁ ବୋଧ ଏହାର ତତ୍ତ୍ୱାବଧାନଟା ରଖାଯାଇଛି। ଏ କାର୍ଯ୍ୟକ୍ରମଟା ସବୁ ସରକାର ଯେଉଁଟା ଲେଖାଯାଇଛି ସେ ଅନୁସାରେ ସେ ପରିବାର ଥିଲା। ତେଣୁ ଗଭର୍ଣ୍ଣମେଣ୍ଟ ତାକୁ ବୁଝିକି କେଉଁ ଘରଟି କେଉଁ ଭାବରେ ବ୍ୟବହାର ହେଉଥିଲା, ତେଣୁ ସେଇଗୁଟାକ ସେ ଲେଖା ହେଇଛି। ସେଠି ଶୟନ କକ୍ଷକୁ ଲେଖା ହେଇଛି, କେଉଁଠି ଢିକିଚାଳ ଲେଖା ହେଇଛି, କେଉଁଠି ରୋଷଶାଳ ଲେଖା ହେଇଛି, କେଉଁଠି ଜନ୍ମପୀଠ ଲେଖା ହେଇଛି। ଏସବୁ ଜିନିଷ ସେସବୁ ତାର ନାମକରଣ। ନିଶ୍ଚିତ ଭାବରେ ସରକାର ଯେଉଁ ଏ ଯେଉଁ ଜିନିଷ ଜାଣିଛନ୍ତି, ଆପଣମାନଙ୍କର ସହଯୋଗ, ଅଞ୍ଚଳବାସୀଙ୍କର ସହଯୋଗରୁ ତାଙ୍କୁ ନିଶ୍ଚିତ ଭାବରେ ଯେଉଁ ଦିଆଯିବ, ଯେଉଁ ଇନଫର୍ମେସନ୍ ଦିଆଯାଇଛି ସେ ବାବଦରେ ରଖାହେଇଛି। ମୁଁ ଅନୁରୋଧ କରିବି ଓଡ଼ିଶାର ଏଭଳି ମହାନ ବ୍ୟକ୍ତିତ୍ୱ ଯିଏ ଆମର ପୁରୀ ଜିଲ୍ଲାର ଅବଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଆମର ଗୋଟେ ଗର୍ବ, କଟକ ରେଭେନ୍ସା ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ, ଯିଏ ବର୍ତ୍ତମାନର ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମରେ ପରିଚୟ। ସେ ବ୍ୟକ୍ତିତ୍ୱ ଆମ ଗହଣରେ ଆଜି ନାହାନ୍ତି, କିନ୍ତୁ ତାଙ୍କ ପ୍ରତି ଆମେ କୋଟି କୋଟି ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଅନୁରୋଧ କରୁଛୁ ଓଡ଼ିଶାବାସୀଙ୍କୁ, ପିଲାମାନଙ୍କୁ ବହିରେ ପଢ଼େଇବା ଅପେକ୍ଷା ଥରଟିଏ ହେଲେ ବି ଏ ଜାଗାକୁ ଆସିବା ପାଇଁ ଅନୁରୋଧ କରୁଛୁ। ତାଙ୍କ ଘର ବୁଲନ୍ତୁ। ଗୋପବନ୍ଧୁଙ୍କ ଭିତରେ ଏଠି ସ୍ୱତନ୍ତ୍ର ଭାବରେ ଗାଇଡ଼ ଅଛନ୍ତି ଯିଏ ଆପଣଙ୍କୁ ବୁଝେଇ ଦେବେ। ତାଙ୍କର ନାତି ଯିଏ ବରେଣ୍ୟ ରବୀନ୍ଦ୍ରନାଥ ଦାସ ମହାଶୟ ଅଛନ୍ତି, ଏଠିକି ଆସନ୍ତୁ, ବୁଲନ୍ତୁ। ଆଜି ଏ ଜାଗା ବୁଲି ଆମେ ନିଜକୁ ଗର୍ବ କରିବା ସହିତ ସମସ୍ତେ କେମିତି ଗର୍ବ ଅନୁଭବ କରନ୍ତୁ, ଆସିକି ଏ ଜାଗା ବିଷୟରେ ଜାଣନ୍ତୁ, ଏ ଜାଗାର ମାହାତ୍ମ୍ୟ ବିଷୟରେ ଜାଣନ୍ତୁ। ଏତିକି କହିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏ କାର୍ଯ୍ୟକ୍ରମରେ ଆସିଥିଲି। ଏ ତ ସବୁ ସରିଗଲା, ଆଉ ଟିକେ ମୁଁ କହିବି। ଆଜ୍ଞା। ଗୋପବନ୍ଧୁ ଯେତେବେଳେ ବନ୍ଦୀ ଥିଲେ ହଜାରିବାଗ ଜେଲରେ, ସେ ସେଇଠି ହିଁ ରଚନା କରିଥିଲେ ବନ୍ଦୀର ଆତ୍ମକଥା, କାରା କବିତା, ନଚିକେତା ଉପାଖ୍ୟାନ, ଏ ପ୍ରଭୃତି ତାଙ୍କର ପୁସ୍ତକ ସବୁ ସେଠି ରଚିତ ହୋଇଥିଲା। ତା ଭିତରେ ସବୁଠାରୁ ଶ୍ରେଷ୍ଠତ୍ୱ ଅର୍ଜନ କରିଛି ବନ୍ଦୀର ଆତ୍ମକଥା। ଜଣେ ବନ୍ଦୀ ତାଙ୍କ ଆତ୍ମକଥାରେ ସେ କ'ଣ ଲେଖିଛନ୍ତି সেটা ଟିକେ ମୁଁ ପଢ଼ୁଛି, ଅଳ୍ପ ପଢ଼ିବି, ଆପଣମାନେ ଏଠି ଶୁଣିବେ। ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର, ଥିଲା ଏହା ଆଗୁ ଜଣାଶୁଣା କଥା, ସେଥିପାଇଁ କିମ୍ପା ମନେ କର ବ୍ୟଥା। କାତରତା ସିନା କାପୁରୁ ସପଣ, ବୀର ମାରେ ଅବା ମରେ କରି ରଣ, ପଛ ଘଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଜାଣିଛ ଲାଗିଛି ଏ ମହାସମର, ନାହିଁ ଏଠି ତୋପ ହାତ ହତିଆର, ଆଧ୍ୟାତ୍ମିକ ବଳେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଡ଼ାଇ। ସବୁ ଜାଣି ମୁହିଁ ପଶିଛି ସଂଗ୍ରାମେ, ନାହିଁ ମୋର ଭୟ ମାନ ଅପମାନେ। ଯୀଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାର, ପୁରୁତ ହିଁ ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ମଙ୍ଗଳମୟଙ୍କ ମଙ୍ଗଳ ଇଚ୍ଛା, ପୁରୁଏ ପରାଣେ ଏହି ଶେଷ ଭିକ୍ଷା, ଇତ୍ୟାଦି ଇତ୍ୟାଦି। ନାଇଁ, ମୁଁ ଟିକେ କହିବି, ଯେଉଁ ଆପଣ ଆଜି ପଢ଼ିଲେ ଯେଉଁ ଜିନିଷଟା
ସେତେବେଳେ ଗୋପବନ୍ଧୁ ଦାସ ଥିଲେ, ବନ୍ଦୀ ଅବସ୍ଥାରେ ଥିଲେ। ଏଇଟା ଏ ଯେଉଁ ବହି ବନ୍ଦୀର ଆତ୍ମକଥା ଏ ଯେତିକ ପଢ଼ିଲେ ଏଇଟା ସେଇ ବିଷୟ ତାଙ୍କ ରଚିତ ଯେଉଁ ବହି ଅଛନ୍ତି ଆମ ଶିକ୍ଷା ପିଲାମାନଙ୍କୁ ଦିଆଯାଉଛି। ଏଠି କିଛି କାର୍ଯ୍ୟକ୍ରମ ଅଛି କି ତାଙ୍କ ଦ୍ୱାରା ରଚିତ ଯେଉଁ ପୁରୁଣା ରଚିତ ବହି କିଛି ରଖା ପାଇଁକା କିଛି ରକ୍ଷଣାବେକ୍ଷଣ କିଛି ଅଛି କି ରଖାଯାଇଛି? ପୁରୁଣା ପୁସ୍ତକ ହଁ, ଯେମିତି କରାଯାଏ ଲାଇବ୍ରେରୀ କରି କିମ୍ବଦନ୍ତୀ ହିସାବରେ ଆପଣ ଏଠି ଘର ଦେଖୁଛୁ ଇଏ ଦେଖୁଛୁ ରଖାଯାଇଛି। ପୁରୁଣା ପୁସ୍ତକ ଆମେ ଖୋଜିବା କାହିଁକି? ପୁରୁଣା କଥାଟାକୁ ଖୋଜିବାନି। ଆଜ୍ଞା, ପୁରୁଣା କଥାଟା ନୂଆ ପୁସ୍ତକରେ ଲେଖା ହେଇଥାଉ, ପୁରୁଣା ପୁସ୍ତକଟା କେତେ ଜମିବ? ତେଣୁ ପୁରୁଣା କଥାଟା ନୂଆ ପୁସ୍ତକରେ ଲେଖା ହେଇଥିଲେ ଆମେ ତ ସେଇ କଥାଟାକୁ ପଢ଼ିବା। ମୁଁ ସେଇ କଥା କହୁଛି, ସେଇ ଯେଉଁ ପୁରୁଣା କଥାଟା ହଁ। ବର୍ତ୍ତମାନ ପୁରୁଣା କଥାର କିଛି ବହି ଏ ଜାଗାରେ ରହୁ। ମୁଁ ଅନୁରୋଧ କରୁଛି ସରକାର ମଧ୍ୟ କିଛି ଛୋଟ ଚଟି ମାଧ୍ୟମରେ ବି ହେଉ, ଗୋପବନ୍ଧୁଙ୍କର ଆତ୍ମଜୀବନୀ ଯେଉଁ ଅଛି କାର୍ଯ୍ୟକଳାପ ବିଷୟରେ ଅଛି, ଛୋଟ ଚଟି କରିକି ଯଦି ସରକାରଙ୍କ ତରଫରୁ ଯେମିତି ଆର ଇଏ କରାଯାଉଛି, ଏଠି ଲୋକମାନଙ୍କୁ ଆଉ ଟିକେ ଆୱାରନେସ୍ କରିଦେବା, ତାଙ୍କର ମାହାତ୍ମ୍ୟଟା ଆଉ ଟିକେ ଲୋକମାନେ ଜାଣିପାରୁଛି। ସେଇ ଲାଇବ୍ରେରୀ ଗୋପବନ୍ଧୁଙ୍କର ରଚିତ ପୁସ୍ତକମାନ ରଖାଯାଉଛି, ତାହା ପଢ଼ାଯାଇଛି। ସେଇଟା ପଟ୍ଟନାୟକ ଲେଖାଯାଇଛି। ପଟ୍ଟନାୟକ ଲେଖାଯାଇଛି ଗୋପବନ୍ଧୁ ମାନେ ପଟ୍ଟନାୟକ ଛକରେ କରାଯାଇଛି। ଆଜ୍ଞା। ପଟ୍ଟନାୟକ ତେଣୁ ଗଲାବେଳକୁ ଠିକ୍ ବାମ ପଟ୍ଟନାୟକ ଛକ ଏଠୁ କେତେ ଦୂର ଆଜ୍ଞା? 5 କିଲୋମିଟର। 5 କିଲୋମିଟର। ତଥାପି ଏଠି ଗୋଟେ ଛୋଟିଆ ଆକାରରେ ଗୋଟେ ଲୋକ ପଢ଼ିବାକୁ ଚାହିଁଲେ ତାଙ୍କ ବିଷୟରେ ଆଉ ଟିକେ ଜାଣିବା ପାଇଁ ଧରନ୍ତୁ ଯେମିତି ଆପଣଙ୍କ ପାଖରେ ଆମେ ଆସି ବସିକି ପହଞ୍ଚିଛୁ, ଆମେ ଆପଣଙ୍କ ସହିତ କଥା ହେଲା ଭିତରେ ଆହୁରି ବି 10 ଜଣ ସେଠି ଠିଆ ହେଇଛନ୍ତି ଯେଉଁମାନେ କି ଆସିକି କଥା ହେଇପାରନ୍ତି। ଆଟଲିଷ୍ଟ ତାଙ୍କ ବହିଟା ରହିଲେ ଟିକେ ତାଙ୍କ ବାବଦରେ ଆଉ ଟିକେ ଜାଣିପାରନ୍ତେ କି ଏଇ ଜେଲରେ ଥିଲାବେଳେ ବନ୍ଦୀର ଆତ୍ମକଥା ମାଧ୍ୟମରେ ଏଇ କଥା ପରିପ୍ରକାଶ କରିଥିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ଧନ୍ୟବାଦ। ଆଜି ସେଇଟା ଆପଣ କହୁଛନ୍ତି ଏକଦମ ଠିକ୍। ଆଜ୍ଞା କାହିଁକି ନା ଗୋପବନ୍ଧୁଙ୍କ ରଚିତ ପୁସ୍ତକ ତାଙ୍କ ଜନ୍ମପୀଠରେ ବିକ୍ରି ହେବାର ଅଛି ଆଜ୍ଞା ବା ଲୋକଙ୍କୁ ଦେବାର ଅଛି। ଯେ ମାଗଣା ତ ଦେଇ ହେବନି, ତାର ଯାହାଟା ମୂଲ୍ୟ ଲେଖା ଆଉ ଗୋଟେ ମିନିମମ୍ ଗୋଟେ ସେ ଯେତିକି ଲେଖା ହେଇଛି ସେତିକି ଦେବାକୁ ପଡ଼ିବ। ଆଜ୍ଞା କାହିଁକି ନା ସିଏ ବି ଲାଭ ନେବେନି, କିଏ ସେ ସମାଜ ହଁ ସିଏ ଯେତିକି ପଇସା ସିଏ ସେତିକି ପଇସା ନେବେ। ସେତିକି ପଇସାଟା ଏଠି ପହଞ୍ଚିଲା ଆପଣମାନେ ସେତିକି ପଇସା ନେବେ। ହଁ ବଡ଼ ସେଇଟା ଗୋଟେ କିଛି ଅସୁବିଧା ନାହିଁ। କିନ୍ତୁ ଜିନିଷ ହେଉଛି କ'ଣ ମୋର ଜଞ୍ଜାଳ ବଢ଼ି ବଢ଼ି ଚାଲିଛି ଆଜ୍ଞା। ଆଜ୍ଞା ଆଉ ଆଜିକାଲି ଯୁବକମାନେ ଭିତରେ କାହିଁକି ଅଂଶଗ୍ରହଣ କଲା ପରେ ମୋତେ କାହିଁ ଲାଗୁନାହିଁ। ଯୁବକଠାରୁ ଟିକେ ବୃଦ୍ଧ ପ୍ରୌଢ଼ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଏବଂ ପିଲା ସମୟଟା ପଢ଼ିବେ, ଆପଣଙ୍କୁ ପାଠ ପଢ଼ିବା ସମୟ ପଢ଼ିବେ, ସେଠି ଗୋପବନ୍ଧୁ ପରିଚିତ। ଶେଷରେ ପରିଚିତ ଏଇ ମଝି ପିରିୟଡ଼ ଦେଖି ଶିକ୍ଷା ଦୀକ୍ଷାର ଆବଶ୍ୟକ। ଠିକ୍ ଅଛି ଆଜ୍ଞା। ଆଜି ଆମେ ଆସିଛୁ ଟିକେ ବୁଲିବା ପାଇଁକା, ଆପଣଙ୍କ ଦର୍ଶନ ପାଇଁ ବହୁତ ବହୁତ ଧନ୍ୟବାଦ। ଗୋପବନ୍ଧୁଙ୍କ ବିଷୟରେ ବହୁତ କିଛି କଥା ଶୁଣିଲୁ, ଗୋପବନ୍ଧୁଙ୍କ ବିଷୟରେ ଯେଉଁ ବ୍ୟବହାର କରୁଥିବା ଘର ଦେଖିଲୁ। ଆଗକୁ ବି ଆସିବୁ ନିଶ୍ଚିତ ଭାବରେ। ଆମର ଏଇ ବାର୍ତ୍ତାଟା ସରକାର ପାଖରେ ପହଞ୍ଚିବ ଯେଉଁ ଲାଇବ୍ରେରୀ ମାଧ୍ୟମରେ, ଯାହା ଗୋଟେ ମିନିମମ୍ ପଇସା ନିଆଯିବ, କିନ୍ତୁ ତାଙ୍କର ଆଉ ଟିକେ ପ୍ରଚାର ପ୍ରସାର ଆଉ ଟିକେ ହଉ, ପିଲାମାନେ ତାଙ୍କର ଗୁଣ ଚରିତ୍ର ବିଷୟରେ ଆଉ ଟିକେ ଜାଣନ୍ତୁ, ସେଇ ଲାଇନ୍ରେ ରୁହନ୍ତୁ। ଏତିକି କହିକି ଆମେ ଆମର ବକ୍ତବ୍ୟ ରଖୁଛୁ। ନମସ୍କାର। ଧନ୍ୟବାଦ ସମାଜସେବୀ ସୁଦର୍ଶନ ଜେନା ମହୋଦୟ। ଧନ୍ୟବାଦ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଦାସ ମହୋଦୟ, ଯିଏକି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ନାତି। ଆମେ ଆଜି ତାଙ୍କ ସହିତ ଏକ କିଛି ମୁହୂର୍ତ୍ତ ଆଳାପରେ ବିମୋହିତ ହୋଇଯାଇଛୁ, ଯାହାକି ଜଣେ ବଂଶଜଙ୍କର ରକ୍ତର ସମ୍ପର୍କଙ୍କ ସାଙ୍ଗରେ ଯେତେବେଳେ ଆମେ କିଛି ସମୟ ଆଳାପ କରିଛୁ, ସେତେବେଳେ ବି ଉତ୍କଳମଣି ଆମ ନିଜ ମାଟିର ଜଣେ ଯେମିତିକି ଥିଲେ ଆମର ପୂଜ୍ୟ ପୂଜକ ବା ପିତା ଭଳି ଆମେ ବି ଆଜି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଦାସ ମହୋଦୟଙ୍କୁ ଅନୁଭବ କରିଛୁ। ରଖୁଛି ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।